ନମସ୍କାର ବନ୍ଧୁମାନେ, ଆପଣ ସୋନାଲି କୁକୁଡ଼ା ଚାଷ ଆରମ୍ଭ କରିବାକୁ ଭାବୁଛନ୍ତି କି? କିନ୍ତୁ ମନରେ ଅନେକ ପ୍ରଶ୍ନ ଅଛି। ସୋନାଲି କୁକୁଡ଼ା କ'ଣ? ଦେଶୀ କୁକୁଡ଼ା ଠାରୁ କେମିତି ଅଲଗା? କେତେ ଦିନରେ ବିକ୍ରି ହୁଏ? କେତେ ଲାଭ ମିଳେ? ଏହି ବ୍ୟବସାୟ ଆଜିର ସମୟରେ କରିବା ଉଚିତ କି ନାହିଁ? ଯଦି ଏହି ସବୁ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆଜି ମୁଁ ସୋନାଲି କୁକୁଡ଼ା ଚାଷ ବିଷୟରେ ଏଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ କଥା ସରଳ ଭାଷାରେ ବୁଝାଇବି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୁଁ କୃଷକ। ଏହି ଚ୍ୟାନେଲରେ ଆମେ ପୋଲ୍ଟ୍ରି, ଛେଳି ଚାଷ, ବତକ ଚାଷ, ମାଛ ଚାଷ ଏବଂ ପଶୁପାଳନ ସମ୍ବନ୍ଧୀୟ ସଠିକ୍ ଓ ପ୍ରାକ୍ଟିକାଲ ସୂଚନା ଦେଉଛୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ସୋନାଲି କୁକୁଡ଼ା କ'ଣ? ସବୁଠାରୁ ପ୍ରଥମେ ବୁଝିବା, ସୋନାଲି କୁକୁଡ଼ା କୌଣସି ଶୁଦ୍ଧ ଦେଶୀ ଜାତି ନୁହେଁ। ଏହା ଏକ କ୍ରସ୍ ବ୍ରିଡ୍ ଚିକେନ୍। ଏହାକୁ ଏମିତି ଭାବରେ ବିକଶିତ କରାଯାଇଛି ଯେ ଦେଖିବାକୁ ଦେଶୀ ଭଳି ଲାଗେ। ମାଂସର ସ୍ୱାଦ ଦେଶୀ କୁକୁଡ଼ା ପରି ହୋଇଥାଏ, କିନ୍ତୁ ବୃଦ୍ଧି ବ୍ରଏଲର ଠାରୁ ଧୀରେ ଏବଂ ଦେଶୀ କୁକୁଡ଼ା ଠାରୁ ବେଶୀ ଦ୍ରୁତରେ ହୋଇଥାଏ। ଏହି କାରଣରୁ ବଜାରରେ ସୋନାଲିର ଚାହିଦା ଦିନକୁ ଦିନ ବଢ଼ୁଛି। ଏବେ ଆସନ୍ତୁ ଜାଣିବା, କାହିଁକି ସୋନାଲିର ଚାହିଦା ବଢ଼ୁଛି। ଆଜିର ଗ୍ରାହକ କେବଳ ସଫା କୁକୁଡ଼ା ଚାହୁଁନାହାନ୍ତି, ସେମାନେ ସ୍ୱାଦ, ଗୁଣବତ୍ତା ଓ ସ୍ୱାସ୍ଥ୍ୟକର ମାଂସ ମଧ୍ୟ ଚାହୁଁଛନ୍ତି। ସୋନାଲି କୁକୁଡ଼ାର ମାଂସ ଟେଷ୍ଟି, କମ୍ ଫ୍ୟାଟ୍, ଦେଶୀ ଭଳି ଟେକ୍ସଚରର। ତେଣୁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଖୁଚୁରା ବଜାରରେ ଏହାର ଚାହିଦା ବେଶୀ ଥାଏ। ଅନେକ ସ୍ଥାନରେ ବ୍ରଏଲର ଠାରୁ ଅଧିକ ଦାମରେ ବିକ୍ରି ମଧ୍ୟ ହୁଏ। ଏବେ ଆସନ୍ତୁ ଜାଣିବା, ସୋନାଲି ଚାଷ କାହା ପାଇଁ ଭଲ। ଯଦି ଆପଣ ପ୍ରଥମ ଥର ପୋଲ୍ଟ୍ରି ଚାଷ କରିଛନ୍ତି, କିମ୍ବା କମ୍ ପୁଞ୍ଜିରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, କିମ୍ବା ଗାଁରେ ରହି ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ସୋନାଲି କୁକୁଡ଼ା ଚାଷ ଏକ ଭଲ ବିକଳ୍ପ ହୋଇପାରେ। କିନ୍ତୁ କେବଳ କୁକୁଡ଼ା କିଣିଦେଲେ ସଫଳତା ମିଳେନି। ଠିକ୍ ଜ୍ଞାନ, ସଠିକ୍ ମ୍ୟାନେଜମେଣ୍ଟ ଓ ବଜାର ବୁଝିବା ବହୁତ ଜରୁରୀ। ଏବେ ଆସନ୍ତୁ ଜାଣିବା, ସୋନାଲିର ବିଶେଷତା କ'ଣ? ସୋନାଲି କୁକୁଡ଼ାର କିଛି ବିଶେଷ ଗୁଣ ହେଉଛି, ଦେଖିବାକୁ ଦେଶୀ ପରି, ଭଲ ରୋଗ ପ୍ରତିରୋଧ କ୍ଷମତା ଥାଏ, ତଥାପି ଟୀକାକରଣ କରିବା ଆବଶ୍ୟକ। ବଜାରରେ ଭଲ ଦାମ ମିଳେ, ଗ୍ରାହକଙ୍କ ଭରସା ଯୋଗ୍ୟ ମଧ୍ୟ। ଛୋଟ ଓ ବଡ଼ ଦୁଇ ପ୍ରକାରର ଫାର୍ମ ପାଇଁ ଉପଯୁକ୍ତ। ଏବେ ଆସନ୍ତୁ ଜାଣିବା, ସୋନାଲି ଚାଷ ଆରମ୍ଭ କରିବା ପୂର୍ବରୁ କ'ଣ କରିବେ। ଅନେକ ଲୋକ ୟୁଟ୍ୟୁବ ଦେଖି ସିଧା କୁକୁଡ଼ା କିଣିଦିଅନ୍ତି, ତାପରେ କିଛି ଦିନ ପରେ କ୍ଷତି ହୋଇଯାଏ। ତେଣୁ ଆରମ୍ଭରୁ ଭଲ ସେଡ୍, ସଫା ପାଣି, ଗୁଣବତ୍ତାପୂର୍ଣ୍ଣ ଫିଡ୍, ଠିକ୍ ବ୍ରୁଡିଂ, ଭ୍ୟାକ୍ସିନେସନ୍, ବାୟୋସିକ୍ୟୁରିଟି ଏହି 6ଟି ବିଷୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ସୋନାଲି ଚାଷରେ ସବୁଠାରୁ ବଡ଼ ଭୁଲ କ'ଣ? ବନ୍ଧୁମାନେ, 90% ନୂଆ ଫାର୍ମର ଯେଉଁ ଭୁଲ କରନ୍ତି, ସେଇଟା ହେଉଛି କମ୍ ଦାମ ଦେଖି ଖରାପ ମାନର ଚିକ୍ସ କିଣିବା। ମନେ ରଖନ୍ତୁ, ଭଲ ଚିକ୍ସ ହେଉଛି ସଫଳ ଫାର୍ମର ପ୍ରଥମ ପଦକ୍ଷେପ। ସେଥିପାଇଁ ସବୁବେଳେ ବିଶ୍ୱସନୀୟ ହେଚେରୀ କିମ୍ବା ସପ୍ଲାୟର ଠାରୁ ଚିକ୍ସ କିଣନ୍ତୁ। ଆପଣ ଯଦି ଚାହିଁବେ, ଆପଣ ଆମଠାରୁ ମଧ୍ୟ ଚିକ୍ସ ବାୟ କରିପାରିବେ। ଏହି ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ସୋନାଲି ଚିକ୍ସ କିଣିପାରିବେ। ବନ୍ଧୁମାନେ, ଆଜି ଆମେ ଜାଣିଲୁ ସୋନାଲି କୁକୁଡ଼ା କ'ଣ, କାହିଁକି ଏହାର ଚାହିଦା ବଢ଼ୁଛି, କାହା ପାଇଁ ଏହି ବ୍ୟବସାୟ ଭଲ, ଆରମ୍ଭ ପୂର୍ବରୁ କ'ଣ ଜାଣିବା ଦରକାର। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଏହି ଭିଡ଼ିଓକୁ ସେହି ସମସ୍ତ ଚାଷୀ ଭାଇ ଭଉଣୀଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ସୋନାଲି କୁକୁଡ଼ା ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି।